ରାଜ କ୍ଷମା ନୁହେଁ ସେ ନିୟମଟା ଆଇ ଯେଉଁ ସିଆରପିସିକୁ ବଦଳେଇ ଦେଇଛନ୍ତି ଯେ ଆଜୀବନ ଜେଲ୍ ଦଣ୍ଡ ହେଇଥିବ ସେଠି 14 ବର୍ଷ କି 12 ବର୍ଷ ହେଇଯାଇଥିବ 14-12 ବର୍ଷ ହେଇଯାଇଥିବ ତାକୁ ଆଜୀବନ ଧରିଦିଆଯିବ ତେଣୁ ଖସିଗଲା ତାକୁ ଆଖିଆଗରେ ରଖିକି ସିଆରପିସିକୁ ଟ୍ରାନ୍ସଫର ବଦଳେଇଛନ୍ତି ଆଜିକି ଆଇନ ତ ତିଆରି ଜଣେ ଲୋକ ଆଖିଆଡ଼େ ସୋ ମି ମାନେ ଇଂରେଜ କଥା ଅଛି ସୋ ମି ଦି ମ୍ୟାନ୍ ଆଇ ୱିଲ୍ ସୋ ୟୁ ଦି ଲ କେଉଁ ଲୋକଟାକୁ ଦେଖା ତା ଅନୁଯାୟୀ କେଉଁ ଆଇନ ତାକୁ ଲାଗୁ କରିବି ସେ ଅନୁଯାୟୀ କରିବି ଯଦି ମୁଁ ବିରୁଦ୍ଧ ହେଉଥିବ ତା ପଛରେ ଲାଗିବି ଯଦି ମୁଁ ସପୋର୍ଟିତ ଖଲାସ କରିଦେବି ଏମିତି ଆଜିକାଲି ହେଲାଣି ଆଇନ ଗୁଡ଼ାକୁ ଇଣ୍ଟରପ୍ରିଟ କରାଯାଉଛି ବ୍ୟାଖ୍ୟା କରାଯାଉଛି ନିଜ ସପକ୍ଷରେ ଅଧିକାଂଶ ସ୍ଥାନରେ ଅଧିକାଂଶ କ୍ଷେତ୍ରରେ ଏମ୍ପି ମାନେ ଏଭଲ ବୋଲି ଧରି ନେଉଛନ୍ତି ଶାସକ ଦଳ ଯଦି ଏମ୍ପି ହେଇଥିବ ତାହେଲେ ସେ ଯାଛାତା କରିପାରିବ ତାକୁ କ୍ଷମା କରିଦିଅନ୍ତି ସ୍ତ୍ରୀ ଆପଣ ବିଜମୋହନ ଯେଉଁ ଆନନ୍ଦମୋହନ କେସ୍ରେ 94 କେସ୍ରେ ସେ ଲିଞ୍ଚିଂ ମାନେ ଭିଡ଼ ହତ୍ୟା ମାନେ ଜଣେ ଲୋକମାନଙ୍କ ହତ୍ୟାରେ ସେ ଭାଗ ନେଇଥିଲା ସେ ଥିଲା ତେଣୁ ତାକୁ ଆଜୀବନ କାରାଦଣ୍ଡ ହୋଇଛି ଆଜୀବନ ଯଦି ଜଣେ ଆଜୀବନ କାରାଦଣ୍ଡରେ ଥାଇକି ସାଟିସ୍ଫାକ୍ଟ୍ରି ତା'ର ମାନେ ସନ୍ତୋଷଜନକ କାରବାର କରିଥାଏ ବିଭାଗ ତାକୁ କାଢ଼ି ଦିଆଯାଏ କିନ୍ତୁ ବିହାର ଏଇ କେସ୍ରେ ବିହାରରେ ସେ ସିଆରପିସିକୁ ସଂଶୋଧନ କରିଦେଇଛନ୍ତି ସଂଶୋଧନ କରିଛନ୍ତି ଯେ ଯଦି ଜଣେ 14 ବର୍ଷ ରହିଗଲା 12 ବର୍ଷ ରହିଗଲା ତାକୁ ଆଜୀବନ ବୋଲି ଧରିଦିଆଯିବ ତୁମେ ସରିଗଲା ସେ ଆଉ ଯେ 20 ବର୍ଷ ଧରିକି ରହିବ ତା ଏଇସବୁ ପଲିଟିକାଲ ଲୋକମାନଙ୍କ ଆଇନ ପ୍ରତି ଏମିତି ଗୋଟେ ଆଇନକୁ ବଦଳେଇ ପାରିବେ ପୁରୁଷକୁ ସ୍ତ୍ରୀ କହିପାରିବେ ତାଙ୍କ ଧର୍ମକୁ ମାନେ ଟ୍ୟାକ୍ସ ମୁକ୍ତ କରିଦେଇପାରିବେ ଅନ୍ୟ ଧର୍ମକୁ ସେମାନେ ଜେଲ୍ ଥିଲା ଭଳି ଭୋଟ ଦେଇପାରିବେ ଆପଣ ଜେଲ୍ ଥିଲେ ଭୋଟ ଦେଇପାରିବେ ଏସବୁ ସବୁ ନିଜ ପକ୍ଷରେ ସବୁ ଆଇନ କରି ପକାଉଛନ୍ତି ଏବଂ ଶୁଣୁନାହାନ୍ତି ସବୁଠୁ ଦୁଃଖ ଲାଗୁଛି ପ୍ରଧାନମନ୍ତ୍ରୀ ମୋଦି ବି ଶୁଣୁଛନ୍ତି ବିଜମୋହନ ତାଙ୍କ ପାର୍ଟିର ଲୋକ କିଛି କହୁନାହାନ୍ତି ଆଉ କିଏ ହେଇଥିଲେ ତାହେଲେ କେସ୍ ହେଇଛି କେତେ ବଡ଼ ବଡ଼ ଲୋକଙ୍କ ନାଁରେ କେସ୍ ହେଇଛି ସେ ନ୍ୟୁଜ୍ ପେପର ଏଡିଟରଙ୍କ ନାଁରେ କେସ୍ ହେଇଛି ଯାହା ନାଁରେ ମି ଟୁ ବୋଲି କେସ୍ କରିଦେଲେ ଆମେରିକା ରାଷ୍ଟ୍ରପତି ନାଁରେ ବି କେସ୍ ହେଇଯାଉଛି ଆମର ଏଠି ଏମ୍ପିଙ୍କ ନାଁରେ କେସ୍ ହେଉନି ସୁପ୍ରିମକୋର୍ଟ କହିଲା ପରେ ଯାଇକି ବିଜମୋହନ ନାଁରେ କେସ୍ ହେଲା ତା ବି ପୋଲିସ ଦେପର୍ଯ୍ୟନ୍ତ ଆରେଷ୍ଟ କରୁନାହିଁ ଅନ୍ୟ କେହି ହେଇଥିଲେ ତା ଆରେଷ୍ଟ ହେଇଥିଲା ଏଇସବୁ ଯେହେତୁ ସେମାନେ ଶାସକ ଦଳର ଏମ୍ପି ଏ ଆନନ୍ଦମୋହନ ସେମିତି ବର୍ତ୍ତମାନ ବିଜେଡ଼ି ଯେତେବେଳେ ଆର୍ଜେଡ଼ିରୁ ବାହାରି ଯାଇକି ନିଜର କାମ କରିବ ନିଜକୁ ସର୍ବଭାରତୀୟ ନେତା କରିବାକୁ ଚାହୁଁଛନ୍ତି ନୀତିଶ ଜୀ ଯେତେବେଳେ ଚାହୁଁଛନ୍ତି ସେ ସବୁ ବର୍ତ୍ତମାନ ଏତେ ସାତ ଖୁଣ ମାପ ଯେତିକ ସବୁ ଜେଲ୍ ଫେଲ୍ ଥିବେ ତାକୁ କାଢ଼ି ଆଣିବେ ତାଙ୍କ ପଛରେ ଲଗେଇବେ ମୋର ତ ରାଜନୀତିଟା ମାନେ ହିଂସାପୂର୍ଣ୍ଣ ରାଜନୀତି ହେଇଗଲାଣି ଜୋର ଦେଖିବା ଠେଙ୍ଗା ଦେଖିବା ରାଜନୀତି ହେଇଗଲାଣି ଯେଉଁମାନେ ସବୁ ଠେଙ୍ଗାଦାରୀମାନଙ୍କୁ ସବୁ ଶାସକ ଦଳମାନେ ପାଖକୁ ନେଇଯିବେ